ଭଦ୍ରକ ତିହିଡ଼ିରେ ତାଲିବାନୀ ଶାସନ ପରକ୍ରିୟା ପ୍ରୀତିରୁ ଯୁବକଙ୍କୁ ପରିସ୍ରା ପିଆଇଲେ ଗାଁ ଲୋକେ କଙ୍ଗାରୁ କୋର୍ଟରେ ହେଲା ଫଏସଲା ଆଇନକୁ ହାତକୁ ନେବାରେ ଭୟ କଲେ ନାହିଁ ଭଦ୍ରକ ତିହିଡ଼ି ବ୍ଲକର ବାଉଁଶ ଗାଁ ଲୋକେ ଦେଖନ୍ତୁ ଏ ଦୃଶ୍ୟ ଯୁବକଙ୍କୁ ପ୍ରଥମେ ଘରୁ ଟାଣି ଆଣି ଲଣ୍ଡା କଲେ ଗାଁ ଲୋକେ ଏହାପରେ ଗାଁର କିଛି ଯୁବକ ଲଗାଇଲେ ଚୁନକାଳି ଆଉ ପିନ୍ଧାଇଲେ ଜୋତାମାଳ ସାତବେଣ୍ଟିଆ କଲାପରେ ଦୌଡ଼ିରେ ବାନ୍ଧି ଗାଁରେ ଘୋଷାରି ଘୋଷାରି ବୁଲାଇଲେ ପାଣି ମାଗିବାରୁ ମୁହଁରେ କଲେ ପରିସ୍ରା ଏଭଳି ଅମାନବୀୟ କାର୍ଯ୍ୟ କରୁଥିବା ଯୁବକମାନେ ଆଇନକୁ ଥିଲେ ମାତ୍ର ଭୟ କଲେ ନାହିଁ ଯୁବକଙ୍କ ନାଁରେ ପରକ୍ରିୟା ପ୍ରୀତି ଅଭିଯୋଗ ଥିବାରୁ ଗାଁ ଲୋକେ କଙ୍ଗାରୁ କୋର୍ଟରେ କରିଥିଲେ ଫଇସଲା ଆଉ ଏହି ହେଉଛି ତାର ଫଳ ଗତ ଜୁଲାଇ 29ରେ ଘଟିଥିବା ଏହି ଅମାନବୀୟ କାର୍ଯ୍ୟର ଭିଡିଓ ଭାଇରାଲ ହେବା ପରେ ତଦନ୍ତ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ ଅଭାବନୀୟ ଘଟଣାରେ ଘଟିଛି ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟିକୁ ଆସିଛି ଆମେ ଏସ୍ପିଙ୍କ ସହିତ ମଧ୍ୟ ଏ ବିଷୟରେ ଆଲୋଚନା ହେଇଛି ଯେଉଁଭଳିଆ ଭାବରେ ଗୋଟିଏ ଲୋକକୁ ବ୍ୟବହାର କରାହେଇଛି ଯେଉଁଟାକି ଆଜିର ସମାଜରେ ଠିକ୍ ଭାବରେ ଗ୍ରହଣ କରିବା ଉଚିତ ହେବ ନାହିଁ ତ ସେଥିପାଇଁ କି ଆମେ ତହସିଲଦାର ତଥା ଆଇଆଇସି ତିହିଡ଼ି ଏହାଙ୍କ ଦ୍ୱାରା ଜଏଣ୍ଟଲି ଇନକ୍ୱାରି କରାଯାଉଛି ଏବଂ ଏଥିନିମନ୍ତେ ମଧ୍ୟ ଅଲରେଡ଼ି ଥାନାରେ ମଧ୍ୟ ଗୋଟେ କେସ୍ ମଧ୍ୟ ଅଲରେଡ଼ି ଇନଷ୍ଟିଚ୍ୟୁଟ୍ ହୋଇଛି ଏବଂ ଆଜି ତଦନ୍ତ ମଧ୍ୟ ଜାରି ରହିଛି ତଦନ୍ତ ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼େ ଆମେ ତ ଜାଣିନାହୁଁ କାରଣ କ'ଣ କେଉଁଥିପାଇଁ ଏ ଘଟଣାଟି ଘଟିଲା ବଟ୍ ଯେଉଁ କାରଣ ପାଇଁ ହେଉଥିଲା କାହିଁକି କୌଣସି ଲୋକମାନେ ଆଇନକୁ ନିଜ ହାତକୁ ନେବା କଥା ନୁହଁ ଏବଂ ଆମେ ଏଇଭଳିଆ ମଧ୍ୟ ବ୍ୟବହାର କରିବା କଥା ନୁହଁ ତେଣୁ ତଦନ୍ତ ରିପୋର୍ଟ ଆସିଲା ପରେ ହିଁ ସବସିକୁଏଣ୍ଟ କାର୍ଯ୍ୟାନୁଷ୍ଠାନ ଯାହା ଗ୍ରହଣ କରା କଥା ଯେ କରାଯିବ ଏ ଦୁଇ ସାଙ୍ଗ ଭିତରେ ଝଗଡ଼ା ତାଙ୍କର ଇଏ ତା ସ୍ତ୍ରୀକୁ ସମ୍ପର୍କ ସହିତ ରଖିକି ଗଲେ କି ଝଗଡ଼ା ଲାଗିଥିଲେ ଆଉ ଦୁଇ ଜଣ ପିଟାମରା ହେଲେ 29 ତାରିଖ ଦିନ ଜଣେ ଟିକେ ଶକ୍ତିଶାଳୀ ଆଉ ଜଣେ ଟିକେ ନିରୀହ ଆଉ ଯେ ନିରୀହଟା ତା ଶକ୍ତିଶାଳୀ ସ୍ତ୍ରୀ ବିରୋଧରେ ସ୍ତ୍ରୀ ସହିତ ଟିକେ ସମ୍ପର୍କ ଥିଲା ବୋଲି ତାର ଅଭିଯୋଗ କଲ ଦୁଇ ଜଣ ପିଟାମରା ଲାଗିଲେ ଯିଏକି ନଡ଼ା କରିଦେଲା ତାକୁ ଆଉ କଣ ଗାଁରେ ବୁଲିଛନ୍ତି ନାଇଁ ସେଇଟା ତ ଆମେ ଜାଣିନୁ ସେଟା ତ ଆମେ ଖୋଜିଥିଲୁ ଭିଡିଓ କାଲି ବୋଧେ ଭାଇରାଲ ଆମେ ଆରେଷ୍ଟ କରି ଆଣିଲା ପରେ ବୋଧେ ଭାଇରାଲ କରିଛନ୍ତି ଆଉ ଯଦି କେହି ପ୍ରତିବାଦ କଲା ମାରିଦେବାକୁ ଧମକ ଦେଉଥିଲେ ସେପଟେ ଯୁବକଙ୍କ ସ୍ତ୍ରୀଙ୍କ କହିବା ହେଲା ଗାଁ ଲୋକଙ୍କ ଅଭିଯୋଗ ମିଛ ଏନେଇ ସେ ତିହିଡ଼ି ଥାନାରେ ଏତଲା ଦେଇଛନ୍ତି ତା ସ୍ୱାମୀ ନିଜେ ଗଲା ନିଜେ କରିକି ଗାଁ ବାଲାଙ୍କୁ ଡାକିଲା କହିଲା ଦୌଡ଼ି ଆସ ମତେ ମାରି ପକେଇଲା ମାରି ପକେଇଲା ସିଏ ସେଠୁ କ'ଣ କଲା ନା ଜୋତାଟାକୁ ଛାଡ଼ିଦେଇ ଦୌଡ଼ିକି ପଳେଇଗଲା ତାପରେ ତା ଗାଁ ଲୋକ ଦୌଡ଼ିକି ଗଲେ ଦୌଡ଼ିକି ଯାଇକି ରାସ୍ତା ସେଇ ବାଟେ ଅଛି ବି ରାସ୍ତା ଆପଣ ଦେଖି ନେଇଯିବେ ରାସ୍ତା ଅଛି ସେ ରାସ୍ତା ଉପରୁ ଯାଇକି ଧରିକି ଆଣିଲେ ତା ସ୍ୱାମୀ ତାର ଗଲା କହିଲା ତୁ ମୋ କାହିଁକି ମୋ ସଂସାରଟାକୁ ଆଜି ଖିନିମିନି କରିଦେଇସାରିଲୁଣି ଖିନିମିନି କରିଦେଇସାରିଲୁଣି ତା ସ୍ୱାମୀ ତା ସେ ତ ଆମ କଥା ଭିନ୍ନାଲା ଭାଇ ତ ପଡ଼ିଶାକୁ ସରିନିଏ ଆପଣଙ୍କର ବି ଭାଇ ଅଛନ୍ତି ନା ନା ଆମେ ତ ତା ସ୍ୱାମୀ ତାର ସେ ତାର କ'ଣ କରିବ କ'ଣ ନାହିଁ ଆମେ କେମିତି ସେ କଥା କହିପାରିବୁ ତା ସ୍ୱାମୀ ତାର କହିଲା ଯେ ମୋତେ ଯଦି ମୋ ଜୀବନଟାକୁ ତୁ ଯଦି ଆଜି ନାରଖାର କରିଦେଲୁ ମୁଁ କାହିଁକି ତତେ ଛାଡ଼ିଦେବି କେହି ଅଟକେଇ ନାହାନ୍ତି ମୋ ସ୍ୱାମୀ ପାଖକୁ କେହି ଗାଁ ଲୋକ କେହି ଆସିନାହାନ୍ତି ଆଉ ମୁଁ ତାକୁ ଫେରେ ଯେତେବେଳେ ପାଣି ମାଗିଛନ୍ତି ତା ମୂତିକି ଦେଇଛନ୍ତି ଧୁରୁ ମୂଷଳର ପିଟିକି ତା ଛାତିରୁ ରକ୍ତ ବାନ୍ତି କରି ପକେଇଛନ୍ତି ରକ୍ତ ବାହାରିଛି ଛାତ ସେଇ କ'ଣ ତାଙ୍କ ନାଁ ସବୁ ଟିକିଲି ବୋଲି ଗୋଟେ ଦୁଃଖିଆ ଆଉ ସେ ମିଛ ଗୋଟେ ମିଛ ଅଭିଯୋଗର ଏମିତି କରିଛନ୍ତି ପ୍ରଶ୍ନ ହେଉଛି କୌଣସି ଭୁଲ ପାଇଁ ଆଇନ କାନୁନ ଥିବା ବେଳେ କାହିଁକି ମାନୁନାହାନ୍ତି ଲୋକେ ଯୁବକଙ୍କୁ ଲଣ୍ଡା କରି ଗାଁରେ ବୁଲାଇବା ବେଳେ କାହିଁକି ପ୍ରତିବାଦ କଲେ ନାହିଁ ଲୋକେ ଯୁବକ ଜଣକ ଭୁଲ କରିଛନ୍ତି ବୋଲି କେମିତି ପ୍ରମାଣ କରିଦେଲେ ଗାଁ ଲୋକେ ଅଭିଯୁକ୍ତଙ୍କୁ ଦଣ୍ଡ ଦେବାକୁ ପୋଲିସ ବ୍ୟବସ୍ଥା ଥିବା ବେଳେ ନିଜେ କାହିଁକି ଆଇନକୁ ହାତକୁ ନେଲେ ଗାଁ ଲୋକେ ଜଣକୁ ପରିସ୍ରା ପିଆଇବା ଅପରାଧ ହୁଏ କି କଙ୍ଗାରୁ କୋର୍ଟରେ ଫଇସଲା କରିଥିବା ଏହି ଯୁବକମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ ଭଦ୍ରକ ତିହିଡ଼ିରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ ଦର୍ଗ ଷ୍ଟଡିଙ୍ଗ